Welcome to Odia Kitchen। ଆଜି ଆମେ ବନାଇବା ଓଡ଼ିଶାର ଏକ ଫେମସ୍ ପିଠା, ସୁଜି କାକରା ପିଠା, ଯାହାକୁ ଆମେ ଘରେ ଘରେ ସମସ୍ତେ ବିଭିନ୍ନ ପର୍ବପର୍ବାଣିରେ ତିଆରି କରିଥାଉ। ସୁଜି କାକରା ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆମେ ବନାଇବା ନଡ଼ିଆ ପୁର। ନଡ଼ିଆ ପୁର ପାଇଁ ମୁଁ ନେଇଛି ନଡ଼ିଆ କୋରା, ଚିନି। ଚିନିକୁ ଆପଣ ମଧ୍ୟ ସ୍କିପ୍ କରିକି ଗୁଡ଼ ନେଇପାରିବେ। ପାନ ମଧୁରୀ, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଛେନା। ଛେନାକୁ ଆପଣ ଏଇଭଳି ଭାବେ ଭଲସେ ଚିପୁଡ଼ିକି ଶୁଖିଲା ଭଳି କରିଦେବେ। ଆଉ ସୁଜି। ସୁଜି ଆପଣ ପତଳା ଦାନା କିମ୍ବା ମୋଟା ଦାନାର ମଧ୍ୟ ନେଇପାରିବେ। ପ୍ରଥମେ ଆମେ କଢ଼େଇରେ ଛେନାକୁ ପକାଇ ଅଳ୍ପ ସମୟ ପାଇଁ ଭାଜିବା। ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇ ତାକୁ କିଛି ସମୟ ଭାଜିବା ଓ ସେଥିରେ ଚିନି ପକାଇବା। ଚିନିଟି ପୁରା ମେଲ୍ଟ ହେଲା ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପୁରଟିକୁ ଭାଜିବା। ଯେପର୍ଯ୍ୟନ୍ତ ଚିନି ପୁରା ମେଲ୍ଟ ହୋଇନଯାଇଛି, ସେ ପର୍ଯ୍ୟନ୍ତ ଏହିପରି ଭାବେ ଖଡ଼ିକାରେ ଗୋଳାଇବା, ନହେଲେ ପୁରଟି ଲାଗିଯାଇପାରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ ଭିଡ଼ିଓଟି କିପରି ଲାଗିଲା। ବେଲ୍ ଆଇକନ୍ ଉପରେ ବଜାଇ ଦେବେ। ଆପଣ ବେଲ୍ ଆଇକନ୍ ଉପରେ ବଜାଇ ଦେଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଆମେ ଦେଖନ୍ତୁ, ପୁରଟିରୁ ଚିନିଟି ପୁରା ମେଲ୍ଟ ହୋଇଗଲାଣି। ଏବେ ଆମେ ଅଦା ଛେଚା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଅଳେଇଚ ଗୁଣ୍ଡ, ପାନମଧୁରୀ ପକାଇ ତାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ପାନମଧୁରୀ ପକାଇଲେ ପୁରର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ସୁନ୍ଦର ବାସ୍ନା ମଧ୍ୟ ହୋଇଥାଏ ଗୋଲମରିଚ, ଅଳେଇଚର। ଦେଖନ୍ତୁ, ପୁର ଏବେ ହୋଇଗଲାଣି। ଏବେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ ପାଣି ଦେଇ ସେଥିରେ ଅଳ୍ପ ଲୁଣ ପକାଇବା। ସେଥିରେ ପାନମଧୁରୀ, ଅଦା ଛେଚା, ଅଳେଇଚ ଗୁଣ୍ଡ ପକାଇ ପାଣି ଟିକେ ଫୁଟିବାକୁ ଦେବା। ପାଣି ଅଳ୍ପ ଚିନି ମଧ୍ୟ ପକାଇବା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ପାଣି ଫୁଟିଗଲା ପରେ ସୁଜିକି ପକାଇ ତାକୁ ଭଲ ଭାବେ ଜନ୍ତିବା। ସୁଜି ଜନ୍ତିଲା ବେଳେ ଯେପରିକି ସୁଜି ଗୁଡ଼ିକ ବିଣ୍ଡା ହୋଇନଯାଏ। ସୁଜି ଗୁଡ଼ିକ ବିଣ୍ଡା ହୋଇଗଲେ ଭିତରେ କଞ୍ଚା ରହିଯିବ, ପିଠାଟି ଜମା ବି ଭଲ ହେବନି। ଦେଖନ୍ତୁ, ଭଲ ଭାବେ ତାକୁ ଜନ୍ତିବେ ଏହିପରି ଭାବେ। ଦେଖନ୍ତୁ, ଜନ୍ତୁଣି ମୋର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ପିଠା ଗଢ଼ିବା। ପିଠାଟି ଗଢ଼ିବା ଆଗରୁ ଜନ୍ତୁଣିଟି ଥଣ୍ଡା ହୋଇଗଲା ପରେ ତାକୁ ଭଲ ଭାବେ ଏପରି ଭାବେ ଗୋଲ ଗୋଲ କରି ସେଥିରେ ପୁର ଦେଇ ପିଠା ସବୁକୁ ଗଢ଼ି ନେବା। ପିଠା ସବୁ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଏବେ କଢ଼େଇରେ ତେଲ ଗରମ କରି ପିଠା ଗୁଡ଼ିକୁ ଛାଣି ନେବା। ଆପଣମାନେ ଘରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠା ଗୁଡ଼ିକ ହୋଇଯାଇଛି। ପୁରା କ୍ରିସ୍ପି କ୍ରିସ୍ପି ଭାବେ ହୋଇଯାଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।